ନିଶ୍ଚିତ ଖୁସି ଲାଗୁଛି ଏ ଫିଲ୍ମଫେୟାର ଆୱାର୍ଡ଼ ପାଇଁ, ଏବଂ ଧନ୍ୟବାଦ ଦେବି ଫିଲ୍ମଫେୟାର ପରିବାରଙ୍କୁ ଯେଉଁମାନେ ଭାବିଛନ୍ତି ମୋତେ ଏ ଆୱାର୍ଡ଼ ଦେବା ପାଇଁ, ଜୁରି ମେମ୍ବରମାନଙ୍କୁ। ଏବଂ ଏତିକି କହିବି ଯେ ଯେଉଁ ଫିଲ୍ମ ପାଇଁ ମୁଁ ପାଇଲି ସେ ଫିଲ୍ମ ହେଉଛି ପ୍ରେମ କୁମାର, ଏବଂ ଯେଉଁ ଫିଲ୍ମର ଗୀତ ହ୍ୟୁମାନ ସାଗର ଅନନ୍ୟା ଗାଇଛନ୍ତି ସୁନ୍ଦର, ଏବଂ ଲେଖିଛନ୍ତି ବସନ୍ତରାଜ ସାମଲ, ଏବଂ ତରଙ୍ଗ ସିନେ ପ୍ରଡ଼କ୍ସନକୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ବସନ୍ତରାଜ ସାମଲ, ଅନୁଭବ, ଶିବାନୀ ଏବଂ ଏଣ୍ଟାୟର ତରଙ୍ଗ ସିନେ ପ୍ରଡ଼କ୍ସନ, କାରଣ ଯେଉଁ ସିନେମା ପାଇଁ ମୁଁ ଆଜି ପାଇଲି। ମୁଁ ଆଶା କରୁଛି ଭଲ ପାଇବା ରହିଲେ ଆହୁରି ଭଲ ଗୀତ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ମୁଁ ତ ଗୀତ ଗାଇପାରେ ନା, ମୁଁ ମ୍ୟୁଜିକ୍ ଡାଇରେକ୍ସନ ପାଇଁ ପାଇଛି, ତଥାପି ସୁନ୍ଦରା ସୁନ୍ଦରା ସିମ୍ ସିମ୍ ତୋ ଚେହେରା। ଥ୍ୟାଙ୍କ ୟୁ।